ନମସ୍କାର ଜୟ ଜଗନ୍ନାଥ। ଆମ ଗାଁରେ ଆଜି ଜଣଙ୍କ ଘରେ ସାପ ପଶିଯାଇଛି, ତ ସ୍ନେକ୍ ହେଲ୍ପଲାଇନ୍ର ଟିମ୍ ଆସିଛନ୍ତି ସାପଟିକୁ ଉଦ୍ଧାର କରିବା ଲାଗି। ତ ଚାଲନ୍ତୁ ଦେଖିବା ସମ୍ପୂର୍ଣ୍ଣ ଭିଡ଼ିଓ। ସାପ ଧରିବା ପାଇଁ ଆସିଛନ୍ତି ସ୍ନେକ୍ ହେଲ୍ପଲାଇନ୍ରୁ। ଏଇଟା ଗୋଟେ କି ସାପ, ଏହାର ନାଁ କିଛି ଜଣାପଡ଼ୁ ନାହିଁ। ସେ ଭାଇଙ୍କୁ ପଚାରିବା, ଭାଇ ସାପର ନାଁ କ'ଣ? ସେ ନାଗ ବୋଲି କହୁଛନ୍ତି, ଗହମ ନାଗ। କେତେ ବଢ଼ିଆ ବାଗରେ ଧରି ପକାଇଛନ୍ତି ସେ, ପୁରା ଆମକୁ 2 ଦିନ ଅଣାତ୍ୟ କରିଦେଇଛି ଏ ସାପ। ଆଉ ହାତରେ ଧରିଲେଣି, ବଢ଼ିଆ ବାଗରେ ଧରିଦେଇଛନ୍ତି ସାପଟାକୁ। ଦେଖିପାରୁଥିବେ ସିଏ ସାପଟାକୁ ନେଇ ଭର୍ତ୍ତି କଲେଣି ବାଇକ୍ ଡିକିରେ। ଆଉ ଡିକି ବନ୍ଦ କରିଦେବି କ'ଣ, ବୋଧେ ଡିକି ବନ୍ଦ କରିଦେଲେ। ଆଉ ଏଇଟା ଏଇଟା ସାପ ରହିଗଲା ଏକ୍ସେଲର ଡିକି ଭିତରେ, ବହୁତ ବଢ଼ିଆ। ଯଦି ମୋର ଏଇ ଭିଡ଼ିଓଟି ଭଲ ଲାଗିଥାଏ ତ ଗୋଟେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।